ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ରୋଷେଇ ଘରୁ। ଚାଲନ୍ତୁ ଦେଖିବା, ଆଜି ସକାଳରେ ଜଳଖିଆ ପାଇଁ କ'ଣ ବନାଉଛି। ଚାଲନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଡଲିଆ। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, ସାମାନ ବି ସବୁ ଯୋଗାଡ଼ କରିଦେଇଛି। ଏଠି ଆମେ ପ୍ରଥମେ ଡଲିଆଟି ଭାଜି ନେବା। ମୁଁ ଏଠି ସାଧାରେ ଭାଜୁଛି, ଆପଣ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଡଲିଆଟିକୁ ଭଲ ଭାବରେ ଭାଜିବେ। ଡଲିଆଟି ଯେମିତି ଟିକେ ଲାଲ ଅଂଶ ପଡ଼ି ଆସିବ। ଏବେ ଆମେ ଡଲିଆଟିକୁ, ଦେଖନ୍ତୁ, ଡଲିଆଟିକୁ କାଢ଼ି ନେଇକି ମୁଁ ଏବେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲରେ ସୋରିଷ ଆଉ ଜିରା ଟିକେ ପକାଇ ନେବା। ସୋରିଷ ଆଉ ଜିରାଟି ଯେମିତି ସମ୍ପୂର୍ଣ୍ଣ ଭାବରେ ଫୁଟିଯିବ। ଦେଖନ୍ତୁ, ମୋର ବି ଏଠି ସୋରିଷ ଆଉ ଜିରାଟି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛିଟା ଭେସୃଙ୍ଗ ପତ୍ର। ଭେସୃଙ୍ଗ ପତ୍ରଟା ବି ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ଭେସୃଙ୍ଗ ପତ୍ରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଦୁଇଟି କଞ୍ଚା ଲଙ୍କା। ଛୋଟ ଛୋଟ ଖଣ୍ଡ କରି ମୁଁ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇ ବି ପାରନ୍ତି, ନ ବି ପକାଇ ପାରନ୍ତି, ଯଦି ଛୋଟ ଛୁଆଙ୍କ ପାଇଁ କରୁଛନ୍ତି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଟିକେ ଭଲ ଭାବରେ ଜାରିଦେବା, ଯେମିତି ପିଆଜଟି ଟିକେ ଲାଲ ଅଂଶ ପଡ଼ି ଆସିବ। ଦେଖନ୍ତୁ, ପିଆଜଟିକୁ ମଧ୍ୟ ଆମେ ଭଲ ଭାବରେ ଜାରିଦେଲେଣି। ପିଆଜଟି ମଧ୍ୟ ଲାଲ ଅଂଶ ପଡ଼ି ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି। ବିଲାତି ମଧ୍ୟ ଭଲ ଭାବରେ ଜାରି ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା କଟା ଯାଇଥିବା ପରିବା। ପରିବାଟି ଆପଣ ଆପଣଙ୍କ ମନ ମୁତାବକ ନେଇପାରିବେ। ମୁଁ ଏଠି ନେଇଛି ଫୁଲକୋବି, ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ଏମିତି କିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ମସଲା, ଯେମିତିକି ଲୁଣ, ହଳଦୀ, ମିଟ୍ ମସଲା ଆଉ ମୁଁ ଟିକେ ଚାଉମିନ୍ ମସଲା ମଧ୍ୟ ପକାଇ ଦେଇଛି। ଏବେ ଆମେ ଏଥିରେ ପାଣି ଦେଇ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ହାଇରେ ହିଁ ରଖିବା। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଆ ଦେହରେ କିଛିଟା ପାଣି ଦେଇ ଦେଉଛି। ପାଣିଟା ଆପଣ ନିଜ ଇଚ୍ଛା, ମାନେ ଦେଖି, ପରିମାଣ ଦେଖିକି ନେଇପାରିବେ। ଦେଖନ୍ତୁ, ମୋର ଏଠି ପାଣି ଦେଇ ଘୋଡ଼େଇ ଦେଲା ପରେ ପରିବାଟି ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଦେଖନ୍ତୁ, ପରିବାଟି ବି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ଯେମିତି ଆମକୁ ଦରକାର ଥିଲା। ପରିବାଟି 5 ମିନିଟ୍ ଭିତରେ ପରିବା ମଧ୍ୟ ଭଲ ଭାବରେ ସିଝିଗଲା। ଏବେ ଆମେ ଏଥିରେ ଆଡ଼୍ କରିଦେବା ଡଲିଆ, ଭଜା ଯାଇଥିବା ଡଲିଆକୁ। ଦେଖନ୍ତୁ, ମୁଁ ମଧ୍ୟ ଭଜା ଯାଇଥିବା ଡଲିଆଟିକୁ ଆଡ଼୍ କରିନେଲି। ଆଡ଼୍ କରିଦେଲା ପରେ ଆକୁ ପରିବା ଆଉ ପାଣି ସହିତ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେ ଭଲ ଭାବରେ ମିଶିଯିବ, କାରଣ ଡଲିଆଟି ବି ମଧ୍ୟ ଟିକେ ସିଝିବ। ଏବେ ଆକୁ ଆମେ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ରେଜଲ୍ଟ ଆପଣଙ୍କ ଆଖି ଆଗରେ, କେତେ ସୁନ୍ଦର ଡଲିଆ ବନିଯାଇଛି। ମୁଁ ବି ଆଜି ପ୍ରଥମ ଥର ହିଁ ୟାକୁ ବନେଇଥିଲି, ତ ବହୁତ ଟେଷ୍ଟି ହେଲା। ତ ମୁଁ ଖାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରିଛି। ଟିକେ ଧନିଆ ପତ୍ର ପକାଇ ଦେଇ ଗୋଳେଇ ଦେଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଠିକ୍ ଉପମା ଭଳିଆ ଦେଖିବାକୁ। କିନ୍ତୁ ଏଇଟା ଉପମା ନୁହଁ, ଏଇଟା ଡଲିଆ। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ବୟସ୍କ ଲୋକ ମଧ୍ୟ ଖାଇପାରିବେ, ଛୋଟ ପିଲା ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି। ଆପଣ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।